हाय गाइस केमती अच्छा आपण मैंने मुझे बहुत सकाल सकाल उठी पड़ी कहीं ना कार्तिक मास आउ भी पंचक भी चली एबर टाइम हूँ प्राय 5:30 उठी पड़ी मुझे गाधे फ्रेश होके आसबि मोर बहुत लेट हो गला कहीं समस्ते उठिकी चौरा रंगोली कले बट मु बहुत लेट्रे उठली एमती बहुत लेट हो गला मुझे फ्रेश होके आसे मु फाइनाली एबे गाधे पूरा रेडी जो शीत से भी सका सका गाधे रेडी कहीं तले बहुत कम अच्छी जेहेतु कार्तिक मास से पुणी पंचुकर आज 4 दिन आज लास्ट पंचुक काली लास्ट हो सरी जाऊँगी काली तो आज है चौरा रंगोली पकेबी आ मंदिर जीवी आ कौन चलतु ये ना आ तौक जी पूरा परिष्कार तो देखा हाँ मोर मुरुज पका कम्प्लीट हो जाए बड़े बुले दो चलतु मुझे मंदिर को जी आम से शिव मंदिर को चलो जा एमती चलचे मुझे मंदिर को जाऊँगी धूप काटी धरिकी जुआर की पलि आसा पंचुक से मंदिर मंदिर देखिए आज्ञा पाइन आज्ञा पाइछ अपुर गला घाटी गार दर्शन कला जाई कहु चक्रधर अपुर बोइला तेने शुणिबा गोसाई कथा हेतु मथा मोरे जणाइबी नहीं कंसला दाय ना हकारिन आज्ञा देना नाथ गोपपुर बाहुडिन जाऊ नंद सुत 8 बरसर देते वर्तमान बसाण ताहा मुनि सारी बड़ी बरे कंसराण गोपपुर जाक प्रभु तुम मोरे रातो ध्यान देवरे ठीक लगे ठीक लगे का अपन तके जाबो तके सिजो एमन तो बोलना बाले माले नाले बोलन की बेसा तो एई बोलाई बोल पूजा नंदा रतन कृष्ण नाथ होइले का ताको वाक्य सुनी उठार भाई कर लाउ आम भाई पुनी तुम्हारा घर भागिब सहिबे अनंत गौरव गंजन बना बहे गोपीनाथ गौरव बोले कहती
ସତ୍ୟ ଯୁଗରେ ଗରବ କଲା କଷେ ବାଡ଼ି ବାମନ ରୂପରେ ତାକୁ ଦେବେ ଆଗତର ମୂର୍ତ୍ତିକ ଚାରୁଣ ମୂର୍ତ୍ତିକ ଚାଣ ଚାଣୁର ପୁନଃ ମାତର କୃଷ୍ଣକୁ ପୁଛ କରିନ ଆଗେ ବଡ଼ ରାମ ଯାଉଛି ମୁଁ ଏବେ ଘରକୁ ଚାଲ ବାଏ ବାଏ ଆଜି ପାଇଁ ଭିଡ଼ିଓ ଏତିକି ଆଉ କାଲି ତ ହେଲା ଡଙ୍ଗା ଭସା ପଞ୍ଚକ ଲାଷ୍ଟ ଆଉ କାଲି ଦେଖାହବ ଆଉ ଟାଟା ମୁଁ ଏବେ ଘରେ ଅଛି ମୁଁ ଏବେ ଜଣଙ୍କ ପାଖକୁ ଯାଉଛି ଦେଖନ୍ତୁ ଏଇ ଛୁଆ କାର୍ତ୍ତିକ ମାସ ପଞ୍ଚକରେ ତାର ଘୋଡ଼ି ଘାଡ଼ି ହେଇକି ଶୋଇଛି ବ୍ଲଗ୍ରେ ଆସିନଥିଲା ବୋଲି କ'ଣ ଆମ ନୂଆ ଘର ବ୍ଲଗ୍ରେ ଆସିନଥିଲା ବୋଲି ମୋତେ ଗାଳି କରୁଛି କ'ଣ କରିବା ମୁଁ ବି ତ ଆସିନି ଓଇ କ'ଣ ତୁ ବ୍ଲଗ୍ରେ ଆସିଛୁ କ'ଣ ହାଏ ହାଏ ବାଏ ଓଇ କହୁନୁ ତୁ ବା ବ୍ଲଗ୍ରେ ଆସିନଥିଲା ସେଇଟା ସକାଳ ସକାଳେ ଶୋଇଛି ମୁଁ ଆସିଛି କହୁନୁ ବେ କହୁନୁ କହୁନୁ ବେ କ'ଣ କହୁନୁ ଓଇ ପୁତନା ଓହୋ ଏବେ ହେଲା ତା ନାଁ ହେଉଛି ସେ ମୋର ହେଲା ମଝିଆ ଭାଇ ଆଉ ତା ନାଁ ହେଲା ବାୟା ମିଷ୍ଟର ସନ୍ତୋଷ କିଲିକିଲି ଉଠୁନୁ ଭାଇ ଉଠୁନୁ ଭାଇ ନା ଦେଖିଲି ଗାଳି ଶୁଣୁନି ଶୁଣ ଗାଳି ଶୁଣୁନି ଏଇ କହୁନୁ କ'ଣ କହୁଛି କହୁନୁ କ'ଣ ବେ ବୋଉ ତୁ କହିବୁ ନା ନାଇଁ ମୁଁ ଆଉ ଟୋଟାଲି ତ ଆଣିବି ହଁ ହଁ ତୁ ରଖ ମୁଁ ପୋଛିଦେବି ରଖୁନୁ କହିପାରିବିନି ଯା ତୁ କହ ନା ମୁଁ କିଛି କହିବାକୁ ଚାହୁଁନି ତାଙ୍କେ ତୁ କହିବୁ ନା ନାଇଁ ବଚିଦେଲା କହ ବେ କ'ଣ କହିବି ହ୍ୟାଲୋ ଗାଇସ୍ ମୁଁ ସନ୍ତୋଷ ଡେଭିଲ୍ କୁଇନ୍ର ବ୍ରୋ କହୁନି ଏତିକି କହ ନା କହିବୁ କହିପାରିବିନି ଯା କହିବୁ ନା ନାଇଁ ମୁଁ କହିବିନି ଯା ତୁ କହିବୁ ନା ନାଇଁ ନା ହଁ ତୁ କହିବୁ କହୁନୁ ବେ ଏଇ କହୁନୁ କ'ଣ କହିବି ହ୍ୟାଲୋ ଗାଇସ୍ ହ୍ୟାଲୋ ଗାଇସ୍ ମୁଁ ସନ୍ତୋଷ ଡେଭିଲ୍ କୁଇନ୍ର ବ୍ରୋ ଏତେ ଚାଲାକିଆ କଥା କହ ଛାଡ଼େ ଲାଇଟ୍ ପାଇଁ ସବୁ ଲଗେଇ ତୁ କହିବୁ କୁଆଡ଼େ ଯିବୁ କହ ଗୋଟେ ଆଙ୍ଗୁଳି ଫୁଟେଇଦେନି ଏଭଳିଆ ଭାଇ ଜଗତ ନାହିଁ ଏଭଳିଆ ଭାଇ ଜଗତ ନାହିଁ କ'ଣ କ'ଣ ବେ ସେଇଟା କ'ଣ ହତା କର୍ତ୍ତା ଦୈବ ବିଧାତା ତମ ହସ ଦେଖିଲେ ତ 100ଟା ଝିଅ ଫୁଟିଯିବେ ଓଇ କ'ଣ କହୁନୁ ହ୍ୟାଲୋ ଗାଇସ୍ ମୁଁ ଡେଭିଲ୍ କୁଇନ୍ର ଭାଇ ଡେଭିଲ୍ କୁଇନ୍ ନାଇଁ ପେଚାନ୍ତା ନାଇଁ ଉଠୁନୁ ଓଇ ଉଠି କହ ହ୍ୟାଲୋ ଗାଇସ୍ ଇଏ ଅଛି ଡେଭିଲ୍ କୁଇନ୍ ଦିନ ସାରା ଆସିକି ନଟଙ୍ଗି କରୁଛି ଆଇଡିକୁ ଫଲୋ ସବସ୍କ୍ରାଇବ୍ କିଛି କରନ୍ତୁନି ଦୌଡ଼ିକି ତାକୁ ଗୁଇଠା ମାରିକି ପଳାନ୍ତୁ ଚାଲି ଶୋଇବେ ହେଇଗଲା ମୁଁ ତତେ କ'ଣ କହିଲି କହିବାକୁ ତୁ କ'ଣ କହୁଛୁ ଏ ଯାବେ ଶୁଣା ଯା ଏଇ ଭାଇ ମନା କରୁଛି ମୁଁ ମନା କରୁଛି ଭାଇ ତୋ ଭଳିଆ ଭାଇ ମୋର ଦରକାର ନାହିଁ ତମ ଭଳିଆ ମୁଁ କି ଭଳିଆ ଜାରି哎呀妈逼的，细的。